ଖାଦ୍ୟ ପ୍ରତ୍ୟେକ ମଣିଷ ପାଇଁ ଅପରିହାର୍ଯ୍ୟ ବଞ୍ଚିବା ପାଇଁ ବେସିକାଲି। ତେଣୁ ଆମେ ଖାଦ୍ୟ ବିଷୟରେ ବହୁତ କମ୍ କଥା ଜାଣିଛୁ ଆଉ ପ୍ରତ୍ୟେକ ରୋଗ ବା ଯାହା ଆମ ଶରୀରରେ ପ୍ରୋବ୍ଲେମ୍ ହେଉଛି ବା ସମସ୍ୟା ହେଉଛି ତା ପଛରେ ଖାଦ୍ୟର ଭୂମିକା ଅଛି। କିଛି ଖାଦ୍ୟ ଯୋଗୁଁ କିଛି ରୋଗ ହେଉଥାଇପାରେ ବା କିଛି ରୋଗର ଖାଦ୍ୟ ହିଁ ତାର ନିରାକରଣ ବା ତାର ଟ୍ରିଟମେଣ୍ଟ ହେଇପାରେ। ସେଥିପାଇଁ ଏ ବର୍ଷର ଆମର ଗୋଟେ ୱାର୍ଲଡ ଲିଭର ଡେ ଥିଲା, ତାର ଥିମ୍ ଥିଲା ଫୁଡ୍ ଇଜ୍ ୟର୍ ମେଡିସିନ୍, ମାନେ ଖାଦ୍ୟ ହିଁ ଆପଣଙ୍କର ଔଷଧ। ତେଣୁ ଏଇ ଖାଦ୍ୟ ବିଷୟରେ ଜାଣିବା ପାଇଁ ଆଜି ଗୋଟେ ଆମର ପ୍ରୋଗ୍ରାମ ହେଇଥିଲା, ଯେଉଁଟାକି ନ୍ୟୁଟ୍ରିସନିଷ୍ଟ ବା ଖାଦ୍ୟ ବିଶେଷଜ୍ଞମାନଙ୍କୁ ନେଇକି ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ। ଆମେ ଅନ୍ତର୍ନେଟରେ ଯେଉଁ ସମ୍ପର୍କ ଗୁଡ଼ା ଅଛି, ଯେଉଁ ସମସ୍ୟା ଗୁଡ଼ା ଅଛି, ଇନଫ୍ଲାମେଟରୀ ବାଉଲ ଡିଜିଜ୍ ହେଲା, ତାର ସେଇଟା ହେଲା କେମିତି କ'ଣ ଖାଦ୍ୟ ଖାଇବା ପାଇଁ ପଡ଼ିବ। ଲିଭର ଡିଜିଜ୍ ଯକୃତରେ ଯେଉଁ ସମସ୍ୟା ଗୁଡ଼ା ଅଛି ସେଇଟା ହେଲେ କ'ଣ ଖାଇବା ପାଇଁ ପଡ଼ିବ, କ'ଣ ଖାଇଲେ ଆଉ ଯକୃତ ରୋଗରୁ ଆମେ ବଞ୍ଚିପାରିବା, ଆଉ କ'ଣ କ'ଣ ଖାଇଲେ ଆମକୁ ଯକୃତର ରୋଗ ଗୁଡ଼ା ହେଉଛି, ଯକୃତ ଯଦି ଆମେ ଟ୍ରାନ୍ସପ୍ଲାଣ୍ଟ କଲୁ ବା ଯକୃତର ପ୍ରତ୍ୟାରୋପଣ କଲୁ, ସେଥିରେ ଆମେ କ'ଣ କ'ଣ ଖାଇବା ଉଚିତ, କ'ଣ କ'ଣ ଖାଇବା ଉଚିତ ନାହିଁ। ଆଉ ଆମେ ଗୋଟେ ସର୍ଜରୀ ଯଦି କଲୁ, ଗୋଟେ ଅପରେସନ୍ କଲୁ, ଯେକୌଣସି ଲୋକ ଅପରେସନ୍ ପୂର୍ବରୁ କ'ଣ ଖାଇବା ଦରକାର, ଅପରେସନ୍ ପରେ କେବେ ଖାଇବା ଷ୍ଟାର୍ଟ କରିବା ଦରକାର, ଏସବୁ ବିଷୟରେ ଆମେ ଆଲୋଚନା କରାଯାଇଥିଲା। ଆଉ ଦେଖାଯାଇଛି ଯେ ଲିଭର ଯେମିତି ସବୁଠୁ ଇମ୍ପୋର୍ଟାଣ୍ଟ ଅର୍ଗାନ ଆମ ବଡ଼ିରେ, ଯିଏକି ଖାଦ୍ୟ ପେୟକୁ ହଜମ କରିବାରେ ସାହାଯ୍ୟ କରେ। ଆଉ ଲିଭର ଏବେ ବହୁତ ଏଫେକ୍ଟେଡ୍ ହେଉଛି କ'ଣ ପାଇଁ ନା, ଗୋଟେ ମଦ୍ୟପାନ ଯୋଗୁଁ ଆଉ ଗୋଟେ ମୋଟାପା ଜନିତ ରୋଗ ଯୋଗୁଁ। ଯେଉଁ ମୋଟାପା ବା ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ଡିଜିଜ୍ ଯେଉଁଟା ହେଉଛି, ସେଇଟା ଖାଦ୍ୟ ପେୟ ସହିତ ସମ୍ପର୍କ ଅଛି। ଏକ୍ସେସିଭ୍ ଜଙ୍କ ଫୁଡ୍ ଖାଇବା, ସିଡେଣ୍ଟାରୀ ହେବିଟ୍ ରହିବା ମାନେ କାମ ନ କରିବା, ଆଉ ବହୁତ ଅସ୍ୱାସ୍ଥ୍ୟକର ପରିବେଶରେ ଖାଦ୍ୟ ଖାଇବା, ଏସବୁ ଜିନିଷ ଯୋଗୁଁ ଲିଭରର ପ୍ରୋବ୍ଲେମ୍ ଗୁଡ଼ା ହୁଏ। ସେମିତି ଯେମିତି ହେପାଟାଇଟିସ୍ ଅଛି, ଆଲକୋହଲ ଯୋଗୁଁ ମଦ୍ୟପାନ ପରେ ଅତ୍ୟଧିକ ମଦ୍ୟପାନ କଲେ ହେପାଟାଇଟିସ୍ ବା ଲିଭରର ସମସ୍ୟା ମାନ ହୁଏ। ହେପାଟାଇଟିସ୍ ଏ ବା ଇ ହୁଏ ଯଦି ଖାଦ୍ୟ ଆଉ ପରିବେଶ ସମ୍ପର୍କିତ ଦୂଷିତ ପରିବେଶ, ଦୂଷିତ ଖାଦ୍ୟ ପଦାର୍ଥ ସେଥିରୁ ହୁଏ। ସେମିତି ଯେଉଁ ପେପ୍ଟିକ୍ ଅଲସର କଥା ଆମେ କହୁଛୁ, ଯେଉଁଟାକି ସେମିତି ଦୂଷିତ ଖାଦ୍ୟ ପଦାର୍ଥ, ପାନୀୟ ଜଳ, ତମାଖୁ ସେବନ ସେଥିରୁ ବି ହେଇପାରେ। ଏସବୁ ବିଷୟରେ ଆମେ ସଚେତନ ହେବା ଦରକାର। ଯଦି ଖାଦ୍ୟ ବିଷୟରେ ଆମେ ସଚେତନ ରହିବୁ, ତାହେଲେ ଆମେ ନିଜକୁ ସୁସ୍ଥ ରଖିପାରିବୁ। ହଁ, ଯେଉଁମାନେ କର୍ମଜୀବୀ ଅଛନ୍ତି ବା କାମ କରୁଛନ୍ତି, ସେମାନଙ୍କ ପାଇଁ ଖାଦ୍ୟ ପଦାର୍ଥ ବି କରିପାରିବୁ, ମାନେ ଲାଇକ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ସ ଆମମାନଙ୍କ ପାଇଁ ବେଷ୍ଟ। ଫ୍ରୁଟ୍ସ ସେମାନେ ଖାଇପାରିବେ। ଅଣ୍ଡାର ଯେଉଁ ଏଗ୍ର ହ୍ୱାଇଟ୍ ପର୍ସନ୍, ସେଇଟା ଆମ ପାଇଁ ଭଲ। ବ୍ରେଡ୍, ବନାନା, ଏସବୁ ଜିନିଷ ଆମ ପାଇଁ ଭଲ। କେବଳ ଜଙ୍କ ଫୁଡ଼ରୁ ଦୂରେଇ ରହିବେ। ଏକ୍ସେସିଭ୍ କୋଲ୍ଡ ଡ୍ରିଙ୍କସ୍, ଏକ୍ସେସିଭ୍ ଜଙ୍କ ଫୁଡ୍ ଲାଇକ୍ ପିଜା, ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍, ଏସବୁ ଜିନିଷରୁ ଦୂରେଇ ରଖିବେ। ବାକି ଯେଉଁ ଘର ଖାଦ୍ୟ ଯେଉଁଟା ଆଗରୁ ଆମକୁ ହେଉଥିଲା, ଆମେ ଚୁଡ଼ା ହେଉ, ଛତୁଆ ହେଉ, ଉପମା ହେଉ, ସେସବୁ ଜିନିଷ ଭଲ। ଯଦି କର୍ମଜୀବୀ ଅଛନ୍ତି, ସେମାନେ ଚୁଡ଼ା, ଛତୁଆ, ଆଜିକାଲି ରହୁଛି ବହୁତ ପ୍ରକାର ଜିନିଷ ଆସିଲାଣି, ମଲ୍ଟିଗ୍ରେନ୍ର, ଯେମିତି ମାଣ୍ଡିଆ ହେଲା, ମିଲେଟ୍ ହେଲା, ସେସବୁ ଜିନିଷ ବି ଖାଇପାରିବେ। ବିସ୍କିଟ୍, ବ୍ରେଡ୍, ଆପଲ୍, ବନାନା, ଏଗ୍, ଏସବୁ ଜିନିଷ କର୍ମଜୀବୀମାନଙ୍କ ପାଇଁ ବି ଖାଇପାରିବେ। ଏଗୁଡ଼ା ସବୁ ଭଲ ହେଲ୍ଦି ଫୁଡ୍। ଜଣେ ଲୋକ ଆମେ ଶାରୀରିକ ଯେଉଁ ଦେଖିବା, ଶାରୀରିକ ଯେଉଁ ତାର ଫିଜିକାଲ ଆକ୍ଟିଭିଟିଜ୍, ଏଟଲିଷ୍ଟ ଜଣେ ଯେଉଁଟା ଆମେ ଏକ୍ସଜେରେଟେଡ୍ ୱାକ୍ ବା ବ୍ରିସ୍କ ୱାକିଂ ବୋଲି କହୁ, ଜୋରରେ ଚାଲିବା, ବା ସିଏ ଏଟଲିଷ୍ଟ 30 ମିନିଟ୍ସ ଏ ଡେ 5 days ଇନ୍ ଏ ୱିକ୍ କରିବା ଦରକାର। ମାନେ 30 ମିନିଟ୍ ଏଟଲିଷ୍ଟ ଡେଲି ଆଣ୍ଡ 5 days ଇନ୍ ଏ ୱିକ୍। ଆପଣ ଯେଉଁ ଫର୍ମରେ କରନ୍ତୁ, ଆପଣ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, କେଉଁଠି ଏକ୍ସରସାଇଜ କରନ୍ତୁ, ବହୁତ ଜୋର ଚାଲନ୍ତୁ, ଆପଣଙ୍କ ଦେହରୁ ଝାଳ ବହିବା ଦରକାର। ଯଦି ଶରୀରରୁ ଝାଳ ବହିଲା, ତାହେଲେ ଏକ୍ସରସାଇଜ ଯେତିକି ଆମେ ଲେଭେଲ ଦରକାର ଅଛି, ସେ ଦରକାର ସେଟା ହେଲା। 30 minutes ଏ ଡେ ଏଟଲିଷ୍ଟ 5 days ଇନ୍ ଏ ୱିକ୍, ସେଟା ଆମ ରେକମେଣ୍ଡେସନ୍। ତା ଛଡ଼ା ଷ୍ଟ୍ରେସ୍ ଫ୍ରି ରହିବେ, ଆଲକୋହଲ, ଟୋବାକୋ, ସ୍ମୋକିଂ, ଏଇଥିରୁ ନିଜକୁ ଦୂରେଇ ରଖିବେ, ତାହେଲେ ଫିଟ୍ ରହିବେ।